सुवर्णपुर जिला सुबलय थाना रे हजि जाइछि मणिषा पड़िया थर्ड डिग्री नाम रे पुलिस साजिछि गुंडा बर्बरतार सीमा टपी जाए जड़े युवक को निःशुल्क माड़ मारी पठाई देले डाक्तरखाना निजको सिंहम भावे परिचय दौथबा सुबलय थाना एसआई संतोष सेंद्रिया ना रे होइछि मरणांतक आक्रमण भली संगीन अभियोग घटना अनुसार गत जून 3 तारीख रे एक चोरी घटनार तदंत करबाकु टेभापदर ग्रामर जगन्नाथ कर्मी को सुबलय थाना को डकाइथिले सुबलय थाना रे कार्यरत एएसआई संतोष सेंद्रिया नंगल चोरी करिछु बोली जगन्नाथ को पचराउचरा करथिबा बेले जगन्नाथ चोरी घटना रे संप्रुक्त नथिबा कहिथिले किंतु एएसआई बाबू किछि सुनिबाकु चाहु नथिले बर्बरतार सब सीमा टपी जाए जगन्नाथ को तीन दिन पर्यंत एपरी बाड़ी थिले जे शरीर रे जगा बाकी नथिला पुलिस बाबू को माड़ रे जगन्नाथ चालिबा बसिबा पाई सक्षम होइ पारि नथिले एसबु देखि जगन्नाथ को सान भाई जिला पुलिस अधीक्षक को फोन करी बड़ भाई रो दुर्दशा जणाइथिले फळरे जगन्नाथ को थाना रु छाड़ी दिया जायथिला एवं एएसआई संतोष सेंद्रिया को कार्यरु निलंबित करथिले परे परिवार लोक जगन्नाथ को वीर महाराजपुर डाक्तरखाना को आनी चिकित्सा कराइथिले जदि प्रकृत रे जगन्नाथ कोनसी चोरी घटना रे संप्रुक्त थिले ताहले ताकु कोर्ट चालान न करी 3 दिन पर्यंत एभली थर्ड डिग्री देई छाड़ी देबा क्यों नियम रे अछि बोली जनसाधारण रे चर्चा हेउछि तबे अभियोग परे एसआई संतोष सेंद्रिया को एसपी निलंबन करबा सह घटना तदंत दायित्व अतिरिक्त एसपी को देइथिबा जणा पड़िछि केवल निलंबन करी घटना को चपाई दिया जिवो ना आगो को एसआई को विरुद्ध रे विहित कार्यानुष्ठान ग्रहण करा जिवो ताहा देखबा को बाकी रहिला बोली बुद्धिजीवी महल रे आलोचना हेउछि ଡାକିଲେ ଖାଲି ଥାନାକେ ଟିକେ ଆସିବ ସେତେବେଳେ ଗଲି ମୋତେ ପଚାରିଲେ ଯେ ନଙ୍ଗ ଚୋରି ହେଇଯାଏ ନଙ୍ଗ କେନେ ରଖିଛୁ କାଣା କରିଛୁ ବୋଲେ ଆଜ୍ଞା ମୁଁ ନାଇଁ ଜାଣି ଯେତେବେଳେ କହିଲି ଆଜ୍ଞା ମୁଁ ନାଇଁ ଜାଣି ସେଟା ସେ ମୋତେ କାହିଁ ପଚାରିଲେ ସେ ବୋଇଲେ ତୁ ସବୁ ଜାଣିଛୁ ବୋଲେ ଆଜ୍ଞା ମୁଁ ନଙ୍ଗଳ ଗୋଟେ ବିକିଥିଲି ସେ ନଙ୍ଗଳ ବର୍ଷେ ଆଗରୁ ବିକିଥିଲି ସେଇଟା ମହେନ୍ଦ୍ର ମହାଲିକ ସେ ବୋଇଲେ ଏଇଟା ମୋ ନଙ୍ଗଳ ବୋଲିକିରି ସେ ଯେତେବେଳେ କହିଲେ ଯିଏ କିଣିଥିଲା ସେ ମୋତେ ଡାକିଥିଲା ଆଜ୍ଞା ମୁଁ ଯାଇଥିଲି ସେନା ମୁଁ କହିଲି ମୁଇଁ ନଙ୍ଗଳ ବିକିଥିଲି ବର୍ଷେ ପୂର୍ବରୁ ବୋଇଲି ତାର୍ପରେ ହଉ ଠିକ୍ ଅଛେ ବୋଲେ କିଛି ନା କହି ପଳାଇଲେ ଆର ଦିନ ଏଇଟା ମୋତେ ଫୋନ୍ କଲେ ସନ୍ତୋଷ ସିନ୍ଦ୍ରିଆ ଆମର ସୁବଳିଆ ଥାନାରୁ ମୁଁ ଯେତେବେଳେ ଗଲା ପରେ ମୋତେ ଭିତରେ ରଖିଦେଲେ ଆଉ ସବୁ ପଚରା ଉଚରା କଲେ ମୁଁ ଯେତେବେଳେ କିଛି ନାଇଁ ଜାଣି ବୋଇଲି ତାପରେ ଏଥର ସେ ସବୁ ଡିଟେଲ୍ସ କରିକିରି ସେ ଚୋରମାନଙ୍କୁ ଧୋଇଲେ ଧୋଇଲା ପରେ ବି ଆଜ୍ଞା ସେ ନଙ୍ଗଳ କବାଡ଼ିନୁ ନେଇକିରି ଗଲେ ଆଜି ଆର୍ ତାପରେ ମୋତେ ପିଟିଲେ 11 ବଜେ ଆଜି ଆଜ୍ଞା କୁର୍କୁଟିକିରି ପିଟିଲେ ଆଜ୍ଞା ଓଡ଼ିଶା ମୋତେ ସେ ଯାହା କହିଲି ଗଲା ମୁଇଁ ସେ କିଛି ନାଇଁ ଶୁଣୁ ମୋର ବଡ଼ ଭାଇକେ ଡାକିଲେ ଆଉ ସେ କିଛି ମାନେ ଆମର ଚୋରି କାରଣରୁ ଡାକିଲେ ତାହା ଇନକ୍ୱାରି କରବାର୍ ଲାଗି ତ ସେମାନେ ନେଲେ 3 ଦିନ ରଖିଲେ ମୁଇଁ ତାହାକୁ ଯେତେ ଦିନ ଖାଇବାକେ ପିଇବାକେ ସବୁ ନେଉଥିଲି ଆଉ ରିପୋର୍ଟ ବି ଦେଉଥିଲି ଯେ ମୋର ଭାଇନେ ପାଇଲ୍ସ ଅଛି ବ୍ଲଡ଼ ପ୍ରେସର ଅଛି ସୁଗର ଅଛି ବିପି ଅଛି ତବ ବି ସେ ନାଇଁ ଶୁଣିଲା ମେଡ଼ିସିନ୍ ବି ନାଇଁ ଦେଲା ଲାଷ୍ଟ ଦିନ ମେଡ଼ିସିନ୍ ବି ନାଇଁ ଦେଲା ଖାଇବାର୍ ଲାଗି ବି ନାଇଁ ଆଉ ପୁରା ଚୋଷ୍ଟ ପିଢ଼ି ଯେ ତାର ପାଇଲ୍ସ ବି ଅଛି ସେ ଜିନିଷ କିଛି ଶୁଣିଲା ନାହିଁ ମୁଁ ଯେତେବେଳେ କହିଲି ତୁ ବାର ବାର ଥାନା ଗାଉଛି ତୋତେ ଲାଷ୍ଟ ଢୁକାଇଦେବି ବୋଲି ଆଇସି ବି କହିଲା ଆଇସି କି ଯେତେବେଳେ ଫୋନ୍ କଲି ସେ ବେଲା ତୁ ମୋତେ ଫୋନ୍ କରିବା ଲାଗି କିଏ ଆଉ ହେଲା ତାପରେ ଏସ୍ପିକି ଯେତେବେଳେ ମୁଁ ଫୋନ୍ କଲି ଆଜି ରାତି 8:30 ବଜେ ଏସ୍ପି ଫୋନ୍ କଲେ ଆଜ୍ଞା ଘରକୁ ତାପରେ ଯାଇ ଛାଡ଼ିବି ଆଜ୍ଞା ଆମର ଗାଁର ଗୋଟେ ଆମର ଟ୍ରାକ୍ଟର ବି ଆମେ ରଖିଛୁ ବୋଇଲେ ଆମର ଗାଁର ଗୋଟେ ନଙ୍ଗଳ ଚୋରି ହେଇଗଲା ହେଲେ ମୋର ଭାଇ 1.5 ବର୍ଷ ଆଗରୁ ଗୋଟେ ନଙ୍ଗଳ ବିକିଥିଲା ବର୍ଷେ କି 1.5 ବର୍ଷ ଆଗରୁ ମୁଁ ତ ଭଲସେ ନାଇଁ ଜାଣି କାହିଁକି ମୁଁ ରହିଛି ଝାରସୁଡ଼ା ଆଡ଼େ ରହିଛି ହେଲେ ସେ ବର୍ଷେ କି 1.5 ବର୍ଷ ଆଗରୁ ବିକିଥିଲା ବୋଲେ ସେ ନଙ୍ଗଳ ମୋଟା ବୋଲି ସେ ମହେନ୍ଦ୍ର ମାଲିକ ଯିଏ ଆଜ୍ଞା ସେ ଲୋକ କେସ୍ ଦେଇଥିଲା ତ ସେ ଆମକୁ ବିରୋଧ କରିକିରି ଏଇ ଜିନିଷଟା ମାନେ ବହୁତ ଜୋରରେ ମାଡ଼ ଖୁଆଇଛି ପଇସା ପତ୍ର ଦେଇକିରି ମାଡ଼ ବହୁତ ଜୋରରେ ଖୁଆଇଛି ମହେନ୍ଦ୍ର ମାଲିକର ନଙ୍ଗଳ ମହେନ୍ଦ୍ର ମାଲିକ ଚୋଷ ପଇସା ଦେଇଛି ବୋଲି ଏତେ ଜୋରରେ ମାଡ଼ ଖାଇଛି କାହିଁକି ବିପି ବ୍ଲଡ଼ ପ୍ରେସର ସୁଗର ଅଛେ ସବୁ କହିଛେ ଗୋଟେ ପୋଲିସ ମାନେ ଜଣାଶୁଣା ବ୍ୟକ୍ତି ପିଡ଼ିବାର କଥା କି ଖାଲି ଯେତେବେଳେ ସେମାନେ ତାହାକୁ ଧରିକିରି ଆସିଲେ ସେମାନେ ଯେତେବେଳେ କହିଲେ ଏଇନା ନଙ୍ଗଳ
ତାପରେ ଏଥର ଆଜ୍ଞା ମୋତେ କହିଲେ ସେ ସବୁ ମାଷ୍ଟର ମାଇଣ୍ଡ ଆଉ ସେ ଦେଇଛୁ ସେ କ୍ୱେଶ୍ଚନ ନେଇକି ପଇସା ତାପରେ ହେଇଯାଏ ବୋଲି ଆଜ୍ଞା ମୁଁ ନାଇଁ ମୋର ଫୋନ୍ପେ ଚେକ୍ କଲି ବୋଲି ଫୋନ୍ପେ ଚେକ୍ କଲେ ଏଥର ତାପରେ ଦୁଇ ଗୁଡ଼ ଆଜ୍ଞା ବାନ୍ଧରେ ମିଶେଇକି ଦେଖିଲି ମୁଁ ଆଜ୍ଞା ବାର ବାର କହିଲି ମୋର ଦେହ ଆଜ୍ଞା ଖରାପ ମୋତେ ପିଠାପିଠି ନାଇଁ କରୁନ୍ ନାଇଁ ହେଲେ ପରିବାର ବି କରିଦେବୁ ଆଜ୍ଞା ଗୋଟେ ଥିଲେ ବାଲା ପିଠିଲି ଆଉ ମୁଁ ଆଜ୍ଞା କହିଲି ପରିବାର କରିଦେବୁ ଆଜ୍ଞା ନାଇଁ ଫୋନ୍ ଆଜ୍ଞା ଉପରେ ଆଜ୍ଞା ମୋତେ ବୋଲେ କାହିଁକି ଯେତିକି କେସ୍ ହେଇଛି ଯେତିକି ଚୋରି କେସ୍ ହେଇଛି ସବୁ ଯାକ ଘୁଞ୍ଚେଇ ଦେଇଗଲା ପାଞ୍ଚଟା ଛାତ୍ର ଘର ବଂଶ ମା ଛୁଆ ସବୁ ଚୋରି କାମରେ ଆଜ୍ଞା ନାଇଁ ଯିବାର ବୋଲି ମୋର କଥା ଟୋଟାଲ୍ ନାଇଁ ଫୋନ୍